ଦେଖନ୍ତୁ ଆପଣ ଯଦି ଦେଖିବେ କାଲି କଂଗ୍ରେସ ଲୋକ କେତେବେଳେ ବାହାର ପାର୍ଟି ଅଫିସ ଯାଆନ୍ତିନି କି ବାହାର ପାର୍ଟି ଲୋକ ମଧ୍ୟ କଂଗ୍ରେସ ଅଫିସ ଆସନ୍ତିନି। କଂଗ୍ରେସ ଲୋକ ଯେତେବେଳେ ଅସନ୍ତୁଷ୍ଟ ମନୋଭାବ ପ୍ରକାଶ ପାଏ, ମନ ଭିତରେ ଆଶଙ୍କା ଆସେ ଯେ ଆମେ କେଉଁଠି ନା କେଉଁଠି ବିପଦ ସଙ୍କଟ ଭିତରେ ଅଛୁ, ସେତେବେଳେ କଂଗ୍ରେସ ଲୋକ ଏଜିଟେସନ ଧାରଣା ବିକ୍ଷୋଭ କରନ୍ତି ସଭାପତିଙ୍କ ବିରୁଦ୍ଧରେ। ଏବଂ କାଲି ସମାନ ଦଶା ହେଲା ଯେ ଲୋକମାନଙ୍କ ରିଆକ୍ସନ, ଛାତ୍ର, ଯୁବକ, କଂଗ୍ରେସ ଲୋକ ସମସ୍ତେ ଆସିଲେ ଯେ ନନ୍ ପରଫର୍ମର ସଭାପତିଙ୍କଠୁ ହଟାଯାଉ, ଆପଣମାନେ ସମସ୍ତେ ଆମ ସାଙ୍ଗେ ସାମିଲ ହୁଅନ୍ତୁ, ଆମେ ନିର୍ବାଚନକୁ ଅପେକ୍ଷା କରିଥିଲୁ। ପରଫର୍ମାନ୍ସ ଏତେ ଖରାପ କଲେ, ପ୍ରତ୍ୟେକ ବିଧାନସଭା ଆଜି ଚାରିଟା ବାଇପୁଲ ଇଲେକ୍ସନ୍ ଦେଖିବେ, ସେଥିରେ ନିରଞ୍ଜନ ପଟ୍ଟନାୟକ ବିଜେଡ଼ି ସାଙ୍ଗରେ ସାଲିସ ହେଇକି ପାର୍ଟିକି ବିକ୍ରି କରିଦେଲେ। ପୁଣି ଯଦି ଦେଖିବେ ନିର୍ବାଚନରେ 2019 ମଧ୍ୟ ଜେନେରାଲ ଇଲେକ୍ସନ୍ରେ ମଧ୍ୟ ଦେଖିବେ, ସେଠି ମଧ୍ୟ ବିଜୁ ଜନତା ଦଳ ସାଙ୍ଗରେ 50 ସିଟ୍ରୁ ଅଧିକ ଗଠବନ୍ଧନ କରିଦେଲେ, ଭିତିରିଆ ଗଠବନ୍ଧନ, ଯେଉଁଥିରେ କି ସେ ଭିତିରିଆ ଡାକିକି ବି କହିଲେ ଏଇ ଜାଗାରେ ସବୁ ଆମର ୱିକ୍ କ୍ୟାଣ୍ଡିଡେଟ୍ ଅଛି, ସେଥିରେ ନିର୍ବାଚନ ବିଜେଡ଼ିକୁ ଜିତେଇବା ପାଇଁ। ତେଣୁ ଯଦି ନିଜର ଖଣି ବିଜନେସ୍କୁ ବଢ଼େଇବା ପାଇଁ, ଖଣି ଗୋଟେ ପରେ ଗୋଟେ ନେବା ପାଇଁ ବିଜେଡ଼ି ବିଜେପି ସାଙ୍ଗରେ ସାଲିସ ରାଜନୀତି କରିବେ, ତେଣୁ କଂଗ୍ରେସ ଲୋକ ତା'ର ରିଆକ୍ସନ୍ ପ୍ରକାଶ କରିବେ, ସ୍ୱାଭାବିକ କଥା। ତେଣୁ କଂଗ୍ରେସ ଲୋକ କଂଗ୍ରେସ ଭବନ ଭିତରେ ବାହାର ଲୋକ ଆସିବେ କାହିଁକି, ଆସିବାର ତ ପ୍ରଶ୍ନ ଉଠୁନି। ତେଣୁ କଂଗ୍ରେସ ଲୋକମାନେ ହିଁ କରିଥିଲେ, ସେଥିରେ ଆମେମାନେ ମଧ୍ୟ ସାମିଲ ଥିଲୁ। କାଲି ଏ ପ୍ରୋଗ୍ରାମ ପରେ ମଧ୍ୟ ମୋତେ ମଧ୍ୟ ଟେଲିଫୋନ୍ ଧମକ ବିଭିନ୍ନ ଆଡ଼ୁ ଆସିଛି, ନିରଞ୍ଜନ ପଟ୍ଟନାୟକଙ୍କର ଲୋକ ମୋତେ ଫୋନ୍ କରି ଧମକ ଦେଉଛନ୍ତି, ଆଜି ଆପଣଙ୍କୁ ଆମେ ଆଟାକ୍ କରିବୁ, ଅମକ କରିବୁ, ଧମକ କରିବୁ। ମୁଁ ଆଜି 2 ବେଳେ DCPଙ୍କୁ ଭେଟିକି FIR କରିବି ନିରଞ୍ଜନ ପଟ୍ଟନାୟକ ଏବଂ ତାଙ୍କ ଯେଉଁମାନେ ସବୁ ଫୋନ୍ କରିଥିଲେ। ଏବଂ ଏଠି ବିଶେଷ କରି ଆପଣ ଯଦି ଦେଖିବେ କାଲି ମୋତେ କିଛି ମହିଳା ୱିଙ୍ଗସ୍ର ମହିଳାମାନେ ବି କାଲି ଫୋନ୍ କରିଥିଲେ, ଯେଉଁମାନେ କି ସେମାନେ ମଧ୍ୟ ଖୋଲିକି କହିପାରିନଥିଲେ, ଜଣେ କି ଆଗକୁ ଆସୁ କହିଲା ପରେ ଆମେ ମଧ୍ୟ କହିବୁ। ଏବଂ ସେମାନେ ଅଭିଯୋଗ କରୁଛନ୍ତି ନିରଞ୍ଜନ ପଟ୍ଟନାୟକଙ୍କ ସଭାପତିତ୍ୱ ସମୟରେ ଆମେ ଅସୁରକ୍ଷିତ ଅଛୁ, ଆମେ ସଫୋକେଟେଡ୍ ଅଛୁ, ଆମକୁ ବହୁତ ପ୍ରକାର ଖରାପ ଇସାରା ଅଫିସରୁ ଆସୁଛି, ଯାହାଫଳରେ ଆମେ ଅଫିସ ଯିବାକୁ ବି ନିଜକୁ ଖରାପ ଲାଗୁଛି, ଏଇଭଳିଆ ଅଫିସ ବାତାବରଣ ହୋଇଛି, ଲୋକମାନେ ଭଲ ଲୋକମାନେ ବି ସେଠିକି ଆସିବା ପାଇଁ ଚାହୁଁନାହାନ୍ତି, ଆମେ କେମିତି ଯିବୁ। ତେଣୁ ସେ ମହିଳାମାନେ ମଧ୍ୟ ମୋତେ ଟେଲିଫୋନ୍ ଯୋଗେ ଯୋଗସ୍ଥ କରିଛନ୍ତି, ଦେ ଆର୍ ଅଲ୍ ମହିଳା କଂଗ୍ରେସ ୱିଙ୍ଗସ୍ର ଲୋକମାନେ। ଆଉ ଗୋଟେ କଥା ଯଦି ଦେଖିବା, ଆପଣମାନଙ୍କୁ ପ୍ରଭାରୀ ସ୍ପଷ୍ଟ ଭାବେ କହିଲେ କି PCC ସଭାପତି ପରିବର୍ତ୍ତନ ହେବ ନାହିଁ, ତଥାପି ବି ଆପଣମାନେ ନଛଡ଼ାବନ୍ଧା? ମୁଁ ବୁଝିପାରିଲିନି ପ୍ରଭାରୀ ଏ କଥା ଆପଣମାନଙ୍କୁ କାହିଁ କହିଲେ, ଆପଣମାନେ ସେ କଥା କ'ଣ କାହିଁକି ଭାବୁଛନ୍ତି? ପ୍ରଭାରୀ ଯଦି ଆପଣ ପ୍ରଭାରୀକି ଆସିବେ ଯେବେ ସେ ପ୍ରଶ୍ନ ପଚାରିବେ ଯେ ଆପଣ କେବେ ଯଦି ପିପିଲିରେ ଗୋଟେ ବାଇ ଇଲେକ୍ସନ୍ ହେଲା, ଗୋଟେ ଘଣ୍ଟା ପାଇଁ ନିର୍ବାଚନ ପ୍ରଚାର ଆସିଲେ କି, ସଭାପତି ଯାଇକି କ୍ଲୋଜଲି ମନିଟର କଲେ କି, ନା ନିଜେ ପ୍ରଭାରୀ ଆସିକି ବୁଲିଲେ କି? ତେଣୁ ଯଦି ନିଜେ ପ୍ରଭାରୀ ଆସିକି 2 ପାଇଁ ଆମ ରାଜ୍ୟର ବାଇପୁଲ ହେଉଛି ସେଠି ବୁଲିପାରୁନାହାନ୍ତି, ସେ କଥା କହିବାର ତାଙ୍କ ଅଧିକାର ଦେଲା କିଏ? ସିଏ କାହିଁକି କହିବେ? ସିଏ ତ ନିଜେ ଓଡ଼ିଶା ଦେଖିନାହାନ୍ତି, ଓଡ଼ିଆରେ ତ କଥାବାର୍ତ୍ତା ଛାଡ଼ନ୍ତୁ, ହିନ୍ଦୀରେ କଥାବାର୍ତ୍ତା କହିପାରୁନାହାନ୍ତି, ସିଏ ପୁଣି କ'ଣ କହିବେ ଯେ ଆମେ ଆକ୍ସନ୍ ନେବୁ? ଯେଉଁମାନେ କଂଗ୍ରେସ ବିରୁଦ୍ଧରେ କାମ କରୁଛନ୍ତି, କଂଗ୍ରେସ ବିରୁଦ୍ଧରେ କେହି କାମ କରୁନାହାନ୍ତି, ସମସ୍ତେ କଂଗ୍ରେସ ସପକ୍ଷରେ କାମ କରୁଛନ୍ତି। ନିରଞ୍ଜନ ପଟ୍ଟନାୟକ ନିଜେ ଅଣ କଂଗ୍ରେସ, ଅଣ ରାଜନୈତିକ ଲୋକଙ୍କୁ ଅଗ୍ରାଧିକାର ଦେଉଛନ୍ତି, ଅଣ ରାଜନୈତିକ ଲୋକଙ୍କୁ ସେଠି ମୌକା ଦେଉଛନ୍ତି। ଆପଣ ଦେଖିବେ ଆପଣ ସବୁ ଦଳର ଲୋକଙ୍କୁ ଆଣିକି ସେଥିରେ ପାର୍ଟିରେ ପୋଜିସନ୍ ଦେଉଛନ୍ତି, କିନ୍ତୁ କଂଗ୍ରେସର ମୂଳ ଲୋକଙ୍କୁ ସେ ଦାୟିତ୍ୱ ଦେଉନାହାନ୍ତି, ଆପଣ ଏଥିରୁ ଜାଣିପାରୁନାହାନ୍ତି। ତେଣୁ ଅଲଗା ଦଳ ଲୋକଙ୍କୁ ନେଇକି ସେ ଚାଲିଛନ୍ତି, CPI CPM ତୃଣମୂଳ ଆପ୍ ଏଇ ଲୋକମାନେ ହେଉଛନ୍ତି ତାଙ୍କ କମିଟିର ସବୁଠାରୁ ଆଗରେ ଅଛନ୍ତି, ଏମାନେ ଅଗ୍ରାଧିକାର ସେମାନଙ୍କୁ ହିଁ ସେ ଦେଉଛନ୍ତି। ଅଯୋଗ୍ୟ ନିଶ୍ଚିତ ଅଯୋଗ୍ୟ ମୁଁ କହିବି, ଅଯୋଗ୍ୟ ନ ହୋଇଥିଲେ ତ PPL ଇଲେକ୍ସନ୍ ଆସିଥାନ୍ତେ ନା।